ଭିଜିଲାନ୍ସ ହାତରେ ଧରାପଡ଼ିଲେ ଝରିଗାଁ ସିଡି ପୁଅ। ଅଙ୍ଗନବାଡ଼ି କେନ୍ଦ୍ରକୁ ଶିଶୁମାନଙ୍କ ପାଇଁ ଆସିଥିବା ଅନୁଦାନର 10% ପିସି ମାଗୁଥିଲେ, ତେବେ 27,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ନବରଙ୍ଗପୁର ଭିଜିଲାନ୍ସ ବିଭାଗ। କୋରାପୁଟ ଜିଲ୍ଲା ପ୍ରଶାସନର କୋଟିଆ ଗସ୍ତ, ବହୁ ଉନ୍ନୟନ କାର୍ଯ୍ୟର ସମୀକ୍ଷା ସହ ନୂତନ ଆଦର୍ଶ ବିଦ୍ୟାଳୟ କୋଠା ନିର୍ମାଣର କରିଥିଲେ ଅନୁଧ୍ୟାନ। ବେଆଇନ କ୍ଲିନିକରେ ଚିକିତ୍ସା ପରେ ରୋଗୀଙ୍କର ମୃତ୍ୟୁ, ଚିକିତ୍ସା ପାଇଁ ଆସିଥିବା ରୋଗୀଙ୍କୁ ଭୁଲ ଔଷଧ ଓ ଇଞ୍ଜେକ୍ସନ ପାଇଁ ମୃତ୍ୟୁ ହେବା ପରେ ପରିବାର ପକ୍ଷରୁ ଶବ ରଖି କ୍ଲିନିକ ଆଗରେ ଧାରଣା। ବୀରମହାରାଜପୁର ଦେଖିବା ଏହି ରିପୋର୍ଟ। ଜିରୋ ନାଇଟ୍ ସେଲିବ୍ରେସନ ବନ୍ଦ ରଖିବାକୁ ହୋଟେଲ ଓ କ୍ଲବ ମାନଙ୍କୁ ନିର୍ଦ୍ଦେଶନାମା ଜାରି କଲା ସିଏମ୍ସି, ତେବେ ନ୍ୟୁ ଇୟର ସେଲିବ୍ରେସନ ଫିକା ପଡୁଥିବାରୁ ଘରେ ରହି ପାଳନ କରିବାକୁ ସରକାରଙ୍କ ପରାମର୍ଶ, ଅମାନିଆଙ୍କ ଉପରେ କଡ଼ା ନଜର। ପଞ୍ଚାୟତ ନିର୍ବାଚନରେ ଅନୁସୂଚିତ ଜନଜାତିକୁ ଅଣଦେଖା ପ୍ରତିବାଦରେ ଉପଜିଲ୍ଲାପାଳଙ୍କ ଅଫିସ ଘେରିଲେ ଶତାଧିକ ଆଦିବାସୀ, ଯଦି ଏହି ଆଇନରେ ସଂଶୋଧନ କରାନଗଲା ଭୋଟ ବର୍ଜନ କରିବାକୁ ଧମକ। ପାଲହଡ଼ାରୁ ଦେଖିବା ଏହି ରିପୋର୍ଟ। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟକୁ ଲଗ୍ଇନ୍ କରନ୍ତୁ www.kamyaptv.in। ନମସ୍କାର।